ଆଜି ସବୁ ମାଆଙ୍କ ପୀଠରେ ମଣ୍ଡପରେ ବୁଲି ମାଆଙ୍କ ଆଶୀର୍ବାଦ ଭିକ୍ଷା କଲି। ମୋ ଅଞ୍ଚଳର ସମସ୍ତ ଲୋକଙ୍କର ସୁଖ ସମୃଦ୍ଧି କାମନା କଲି। ମୋ ଅଞ୍ଚଳବାସୀ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସମୃଦ୍ଧି ହଉ, ପ୍ରଭୁ ତାଙ୍କୁ ସୁରକ୍ଷିତ ରଖନ୍ତୁ, ମାଆ ତାଙ୍କୁ ସୁରକ୍ଷିତ ରଖନ୍ତୁ, ଏହା ହିଁ ପ୍ରାର୍ଥନା। ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି କେବେ ଦେଖନ୍ତୁ ସୁଭଦ୍ରା, ଆମେ ଗୋଟେ ମାସରେ 60 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଦେଇସାରିଲାଣୁ। ବହୁତ ଜଲ୍ଦି ଆମେ 1 କୋଟି ଲୋକଙ୍କ ପାଖେ ପହଞ୍ଚିବୁ। ଆପ୍ଲିକେସନ 1,60,000ରୁ ଉର୍ଦ୍ଧ୍ୱ ହେଇସାରିଛି, ବହୁତ ଜଲ୍ଦି 1 କୋଟିରେ ଆମେ ପହଞ୍ଚିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।